guys, welcome to my channel Real Mama Vlogs. ଏବେ ମୁଁ ଉଠିଲି ଟାଇମ୍ 9ଟା ବାଜିଛି ତ ମୁଁ ଆଜି ଦିନ ସାରାର ଭିଡ଼ିଓ ତ ମୁଁ ସବୁ ଅପଲୋଡ଼ କରିବି। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ପ୍ଲିଜ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେଲେ ଆମର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଥ୍ୟାଙ୍କ ୟୁ। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ଏବେ ମୁଁ ଚାହା ପିଉଛି, ତାପରେ ଜଳଖିଆ ହେଉଛି ମ୍ୟାଗି, ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଚା ପିଇବା। ଏବେ ଟିକେ ବାହାରେ ବୁଲି ଆସିବା, ବଢ଼ିଆ ପାଗ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଫୁଲ ଦୁଇଟା ତୋଳିଦେବା ଠାକୁର ପୂଜା ପାଇଁ। ଏଠି ଦେଖନ୍ତୁ ମୋ ପୁଅ ଆଉ ତା ବାବା ଏଠି କ'ଣ କରୁଛନ୍ତି ବାହାରେ ଆସିକି, ଆପଣଙ୍କୁ ଦେଖଉଛି। ରୁହନ୍ତୁ, କ'ଣ ହେଉଛି? ତମ ଜୋତା କ'ଣ ହେଲା? ମାମୁଁ ଘରେ ବାବା ଏଠି କ'ଣ କରୁଛନ୍ତି? ଜୋତା ହେଇଛି? କାହା ସାଙ୍ଗରେ କଥା ହେଉଛନ୍ତି? ଭାଇ ସାଙ୍ଗରେ? ଆଉ ତମେ ଦୁଇଟା ଫୁଲ ତୋଳ, ଆମେ ଠାକୁର ପୂଜା କରିବା। ଏଇଠି ଅଛି ପୁରା ଫୁଲ, ଏଇଠି ଫୁଲ ଅଛି, ଏଇଠି ଫୁଲ ଅଛି। ଥାଉ ଥାଉ, ତମେ ଆସ, ମୁଁ ତୋଳିବି। ଆଣ୍ଟି ଆସିକି ତୋଳିକି ନେବ। ହଁ, ଖାଇବା ହେଇଗଲାଣି, ଆସ ଖାଇବ। ଏବେ ଆମର ମ୍ୟାଗି ହେଇଗଲାଣି, ଆମେ ସାଙ୍ଗ ହେଇକି ଏବେ ସବୁ ଖାଇବୁ। ମୁଁ ଆପଣଙ୍କୁ ପରେ ସବୁ ଭିଡ଼ିଓ ଅପଲୋଡ଼ କରିବି। हेलो गाइस, आमे एबे नाश्ता करू। ये मेरा दूल्हा है, ये दूल्हे का भाई है, ये दूल्हे का भाई है, मेरा देवर है, ये मेरा बच्चा है, मेरा बेटा है। दोनों हाय कर दे। ए हेलो, हाथ हले दे, हाय कर दे। तो कभी राक्षस गुड़ा खाली खाई दउछंती, ए मो स्वामी बेसी। आज सब रोषे सरीगला, मो हजबैंड को स्टाफ मैंने सब आम घर को आज खावाई। चलतु खाଇବା ତାଙ୍କୁ ଦବା, ସେମାନେ ଆସି ସବୁ ପହଞ୍ଚି ଗଲେଣି।